ଦେଖନ୍ତୁ, ଆପଣ କୋଭିଡ଼ ବେଳେ ବି ଦେଖିଥିଲେ, କମ୍ୟୁନିଟି ଇନଭଲ୍ଭମେଣ୍ଟ ଯଦି ହେବ ନାହିଁ ପ୍ରପର୍, ତ ଏ ଭଳିଆ ଯେଉଁ ଏକ ମାସ୍ ସ୍ପ୍ରେଡ଼୍ ଦେଖିବା ମିଳୁଛି, ତାକୁ ରୋଗିବା ଟିକେ ମୁସ୍କିଲ ରହୁଛି। କାହିଁକି ଯେତେବେଳେ ଯେଉଁ ବି ରୋଗର ମାସ୍ ସ୍ପ୍ରେଡ଼୍ ହୁଏ, କମ୍ୟୁନିଟି ଇନଭଲ୍ଭମେଣ୍ଟ ନିହାତି ଆବଶ୍ୟକ। ତ କୋଭିଡ଼୍ ବେଳେ ବି ଆମେ ଘର ଘର ଯାଇକି ପ୍ରଚାର ପ୍ରସାର କରିଥିଲୁ, ଲୋକମାନଙ୍କର ସର୍ ସୋସିଆଲ ଡିଷ୍ଟାନ୍ସିଂ ଆୱେର୍ନେସ୍କୁ ନେଇକି କାମ କରିଥିଲୁ। ସେମିତି ଏବେ କାଲି ଆମର ଯେଉଁ ମିଟିଂ ହେଲା ସବୁ ଆମର ଷ୍ଟାଫ୍ ଏବଂ ୱାର୍ଡ଼ ଲେଭେଲ୍ ଅଫିସିଆଲ ସଙ୍ଗେ, ସେଠି ଗୋଟେ ନିଷ୍ପତ୍ତି ନିଆଯାଇଛି କି ୱାର୍ଡ଼ ଲେଭେଲ୍ ସର୍ଭିଲାନ୍ସ ଟିମ୍ ଆମେ ଗଠନ କରିଛୁ, କି ଯାହା ଭିତରେ ୱାର୍ଡ଼ ଅଫିସର, ଏସ୍ଆଇ, ସ୍ୱଚ୍ଛତା ସୁପରଭାଇଜର ଏବଂ ଡକ୍ଟର, ଏ ଚାର ଲୋକ ରହିବେ। ଆଉ ସେ ଟିକେ ଘର ଘର ସମ୍ପର୍କ ଅଭିଯାନ ଦ୍ୱାରା ଘର ଘର ଯାଇକି ଲାର୍ଭା ଚେକିଂ କରିବେ। ତ 15 ଅଗଷ୍ଟ ପର୍ଯ୍ୟନ୍ତ ଆମେ ଲୋକମାନଙ୍କୁ ବି ସମୟ ଦେଇଛୁ କି ଆପଣ ନିଜ ଘରେ ଟିକେ ଡେଙ୍ଗୁ ଅଡିଟ୍ କରନ୍ତୁ, କି କେଉଁଠି ୱାଟର ଷ୍ଟାଗ୍ନେସନ୍, ପାଣି ଜମା ହୋଇକି ଅଛି, କି ଯାହା ଭିତରେ ଲାର୍ଭା ସୃଷ୍ଟି ହୋଇପାରିବ। ତ ଏଭଳିଆ ପାଣିକୁ ମାନେ ପୁରା ସମୂଳ ନଷ୍ଟ କରିକି ଏରିଆ ଡ୍ରାଏ କରନ୍ତୁ, ଏବଂ ନିଜ ଘର ସାମ୍ନାରେ ଏରିଆ ପଛପଟେ ଛାତ ଉପରେ ଘର କ୍ଲିନ୍ କରନ୍ତୁ। ତ ଏଭଳିଆ ଯଦି ହେବ, ତ ଏ ଯେଉଁ ସବୁ ଘର ଭିତରେ କିଛି କିଛି ଯେଉଁ ବ୍ରିଡ଼ିଂ ସେଣ୍ଟର୍ ଛୋଟ, କାହିଁକି ଡେଙ୍ଗୁର ବ୍ରିଡ଼ିଂ ସେଣ୍ଟର୍ ମାନେ ତାକୁ ଟିକେ ଗୋଟେ ଚମଚ ପାଣି ମିଳିଲା ଷ୍ଟାଗ୍ନେଣ୍ଟ ୱାଟର୍ ହାର୍ଡ଼ ସର୍ଫେସ୍ ଉପରେ, ତ ତା ଭିତରେ ବି ସେ ଲାର୍ଭା ମାନେ ତା'ର ବ୍ରିଡ଼ିଂ ହୋଇପାରିବ। ତ ସେଥିପାଇଁ ଆପଣ ଜାଣିଛନ୍ତି କି BMC ୱି ଆର୍ ଟେକିଂ କେୟାର ରୋଡ଼୍ ସାଇଡ଼୍ ଡ୍ରେନ୍ସ, ଆୱାର ଡ୍ରେନ୍ସ କେଉଁଠି ବଡ଼ ପୋଖରୀ ଅଛି, ୱାଟର୍ ଆଗ୍ମିଲେଟେଡ଼୍ ହେଇକି ଅଛି, ୟା ଦୟା ୱେଷ୍ଟ ଏରିଆ, ତ ସେଠି ଆମେ ଅଏଲ୍ ପକାଇବାର କାମ, ଫଗିଂ କାମ ଆମେ କରିଛୁ। ବଟ୍ ପ୍ରାଇଭେଟ୍ ଘର ଭିତରେ ଯାଇପାରୁନାହିଁ, କି ଯେଉଁଠି ଆମେ ମାନେ ଛାତ ଉପରେ ଟାଙ୍କି ଓପନ୍ ଅଛି, ସିନ୍ଟେକ୍ସ ଟ୍ୟାଙ୍କ ଖୋଲା ଅଛି, ଯେଉଁଠି ମସ୍କିଟୋ ବ୍ରିଡ଼ିଂ କରିପାରିବେ, ଦେନ୍ ଟାୟର୍ ଅଛି, ୟା ନଡ଼ିଆର ଯେଉଁ ଭଙ୍ଗା ନଡ଼ିଆ ଅଛି, ୟା ଅନ୍ୟ କିଛି ଫୁଲକୁଣ୍ଡ ଅଛି, ଇଏ ଆମେ ଦେଖିପାରୁନାହିଁ। ତ ସେଥିପାଇଁ ସେ ହାଉସ୍ ଓନର୍ ୟା ଦୋକାନବାଲା ସେହି ଦେଖିବା କଥା କି ତାଙ୍କ ଏରିଆରେ ଡେଙ୍ଗୁ ସ୍ପ୍ରେଡ଼୍ ୟା ଡେଙ୍ଗୁର ଲାର୍ଭା ବ୍ରିଡ଼ିଂର ସେଣ୍ଟର୍ ଅଛି କି, ତ ତାକୁ କେମିତି ନଷ୍ଟ କରିବେ। ଆଉ ଇଟ୍ ଇଜ୍ ଭେରି ସିମ୍ପଲ୍ ପ୍ରୋସିଜର୍, ହାର୍ଡ଼ଲି ଇଟ୍ ୱିଲ୍ ଟେକ୍ ହାଫ୍ ଆୱାର୍। ସବୁ ଘରର ଯଦି ଆମେ ଇନ୍ସପେକ୍ସନ୍ କରିବୁ, ଆଧା ଘଣ୍ଟା ଭିତରେ ଆମ ଘର ସାଇଡ଼୍ର ସବୁ ଏମିତି ବ୍ରିଡ଼ିଂ ସେଣ୍ଟର୍ ଆମେ ନଷ୍ଟ କରିପାରିବୁ, କି ଯେଉଁଠି ଆମକୁ ମାନେ ଏମିତି ଲୋକ ଆଗକୁ ଆସିବେ, ତ ସବୁ ଘର ସାଇଡ଼୍ ଛାତ ଉପରେ ଯେତିକି ବ୍ରିଡ଼ିଂ ସେଣ୍ଟର୍ ଅଛି ତାକୁ ଆମେ ନଷ୍ଟ କରିପାରିବେ। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ କି ଆମେ ଆମର ଟିମ୍ ପ୍ରଥମେ ଯିବ, ଆୱେର୍ନେସ୍ କରିବ, ତାଙ୍କୁ ବୁଝାଇ ଦେବେ, ତାପରେ ବି ଯଦି ଲୋକ ଶୁଣିବେ ନାହିଁ, ଦେନ୍ ଆମେ ଫାଇନ୍କୁ ଯିବୁ। ଫାଇନ୍ କଲେକ୍ସନ୍ ଆମର ଅବଜେକ୍ଟିଭ୍ ନାହିଁ, ଏ ବି ଗୋଟେ ଏକ ICର ମାଧ୍ୟମ ଅଛି, କି ଯେମିତି ଆପଣ ପାର୍କିଂ ପାଇଁ, ନୋ ପାର୍କିଂ ପାଇଁ ଫାଇନ୍ ପକାଉଛନ୍ତି, ୟା କିଏ ସାନିଟେସନ୍ର କଥା ମାନୁନାହିଁ ତାକୁ ଆମେ ଫାଇନ୍ କରିଛୁ, ପ୍ଲାଷ୍ଟିକ୍ ପାଇଁ ଫାଇନ୍ ହେଉଛି, ସେଭଳିଆ ଇଏ ଅଛି କି ଲୋକମାନେ ସଚେତନ ହେବେ, ଆଉ ସଚେତନ ହୋଇକି ନିଜ ଏରିଆ ସାଫ୍ ସୁତୁରା ରଖିବେ। ନାଇଁ ନାଇଁ, ଲାର୍ଭା ମୁଁ କହୁଛି ମ୍ୟାଡ଼ାମ, ବ୍ରିଡ଼ିଂ ସେଣ୍ଟର୍, ବ୍ରିଡ଼ିଂ ବ୍ରିଡ଼ିଂ ହଁ ବ୍ରିଡ଼ିଂ ସ୍ପେଶାଲି ଯେଉଁ ଲାର୍ଭା ଅଛି, ସେ ପାଣି ଅଛି, ମେନ୍ ତ ଆମେ ପାଣି ଦେଖିବା, ଜମା ହେଇକି ପାଣି ଅଛି କି, ଆଉ ଯଦି ପାଣି ଅଛି ଆଉ ତା ଭିତରେ ଲାର୍ଭା ଦେଖିବା ମିଳିଲା, ଆମେ ତାଙ୍କୁ ପ୍ରଥମ ବୁଝାଇ ଦେବୁ ଆଜ୍ଞା ଏ ପୁଣି ଜମା ହେବ ନାହିଁ, ୟାର ଆପଣ ପ୍ରିକସନ୍ ନିଅନ୍ତୁ। ତାପରେ ବି ପୁଣି ସେକେଣ୍ଡ ଟାଇମ୍ ଯଦି କିଏ କରିବ, ପୁଣି ପୁଣି ବର୍ଷା ହେବ, ଏବେ ତ ମନସୁନ୍ ଚାଲିଛି, ଏଇ ତ ବାରମ୍ବାର କରିବାକୁ ପଡ଼ିବ। ତ ଏ 3-4 ମାସ ଆମକୁ ପୁରା ଜଗିବା ପଡ଼ିବ। ତ ସମସ୍ତେ ଏମିତି ହାତ ମିଶାଇବେ, ତ ନିଶ୍ଚୟ ଆମେ କରିବୁ। ଏବେ ଫଗିଂ ପାଇଁ ଆମେ 15 ଟିମ୍ ଲାଗିଛି, ଆଉ ଏ ମାସ ସୁଦ୍ଧା ଆମର 20ଟା ଭେହିକଲ୍ ମାଉଣ୍ଟେଡ଼୍ ଫଗିଂ ମେସିନ୍ ଆସୁଛି। ବଟ୍ ଏ ମେସିନ୍ ଘର ଘର ଭିତରେ ଯାଇପାରିବ ନାହିଁ, ଆପଣଙ୍କେ ଗଲିରେ ଯିବ, ହ୍ୟାଣ୍ଡ ମାଉଣ୍ଟେଡ଼୍ ମେସିନ୍ ଆମେ ସାହି ଭିତରେ ବି ନେଇପାରିବେ। ବଟ୍ ଘର ଭିତରେ ଯଦି ଆମକୁ ଆକ୍ସନ୍ ନେବାର ଅଛି, ତ ସମ ପରିବାର ସବୁ ଲୋକମାନଙ୍କର ଆକ୍ଟିଭ୍ କୋଅପରେସନ୍ ଆମକୁ ଦରକାର। ତ ସେଥିପାଇଁ ଆମେ ଏ ଆମର ଯେଉଁ ୱାର୍ଡ଼ ଲେଭେଲ୍ ସର୍ଭିଲାନ୍ସ ଟିମ୍ ଅଛି ଏବଂ ଆମର କର୍ପୋରେଟର୍ ଅଛନ୍ତି, ଇଏ ଏବେ ସଚେତନତାର କାମ କରିବେ। ସେ ବୁଲିବେ, ଟିମ୍ ବୁଲିବ, ତାଙ୍କର ଯେଉଁ ଜୁରିଡିକ୍ସନ୍ ଅଛି ୱାର୍ଡ଼, ତ ସେ ୱାର୍ଡ଼ ଭିତରେ ଯେଉଁ ପୋଟେନ୍ସିଆଲ୍ ମାନେ ଯେଉଁଠି ବେଶୀ ହଟ୍ସ୍ପଟ୍ ହେ ପେସେଣ୍ଟ ସଂଖ୍ୟାକୁ ନେଇକି, ଆଣ୍ଡ ଯେଉଁଠି ଷ୍ଟାଗ୍ନେଟେଡ଼୍ ୱାଟର୍ ଅଛି ତାହାର ସେ କ୍ଲିନିଂ କରିବ। ତ ତା ସେଥିପାଇଁ ସେ କମ୍ୟୁନିଟି ଇନଭଲ୍ଭମେଣ୍ଟ ପ୍ରଥମେ ଇନ୍ସ୍ୟୋର୍ କରିବେ। ଆମର ମୁଁ ଅଲରେଡ଼ି କ୍ଲିୟର୍ କି ଆମର ଫାଇନ୍ କଲେକ୍ସନ୍ ଇଜ୍ ନଟ୍ ଆୱାର ଅବଜେକ୍ଟିଭ୍, ଆମେ ତାଙ୍କୁ ସଚେତନ କରିବାକୁ ପଡ଼ିବ କମ୍ୟୁନିଟିକୁ, କି ସମସ୍ତେ ଆଗକୁ ଆସନ୍ତୁ, ଆଉ ନିଜ ଏରିଆ, ମୁଁ କହୁନାହିଁ କି କିଏ ପବ୍ଲିକ୍ ଏରିଆ କ୍ଲିନ୍ କରୁ, ମୁଁ କହୁଛି କି ଆପଣଙ୍କ ନିଜ ଘର ସାମ୍ନାରେ ଓନ୍ ଜାଗା, ନିଜ ଜାଗାକୁ ସଫା ରଖ, ତାହେଲେ ଆମେ ଆଟୋମେଟିକଲି ୟାକୁ ଆମେ କଣ୍ଟ୍ରୋଲ୍ କରିପାରିବେ ମିଳିମିଶିକି।
बस्ती एरिया तो एंट्री करके सफा सुथरा परिपत्र आपण राइट बस्ती साइड रे आमी जाई पारु छु माने कि बिजो आदर्श कॉलोनी भितरे आमी इमीडिएटली जाई पारु छु एक्सेस भी रहू छी बट जो गेटेड सोसाइटी है अपार्टमेंट्स है कि जोटी बाउंड्री वॉल है कि से पूरा निजर एरिया संरक्षित करी छंती तो से भितरे हमर टीम को आलो करू नांती बहुत जगह रे हमर टीम को बहुत खराब भी व्यवहार रा सामना करबा पड़ेला सिक्योरिटी गार्ड जो अछंती से जमा आलो करू नांती तो सेठी भितरे जो टायर है या ओपन टंकी है या और किछि लीकेज थिबो पानी वाटर स्टैग्नेटेड अछि तहार ध्यान किए देबे ताको किए देखिबो तो हमको निश्चय आगो को जीवा पड़िबो काहे कि पब्लिक हेल्थ इज वाइड इशू पब्लिक हेल्थ माने लिमिटेड नहीं गोटे एरिया पाई पब्लिक हेल्थ प्रॉब्लम है अन्य एरिया को है इट इज लाइक एयर तो समस्त ये बहुत गुरुत्वपूर्ण अच्छी तो से समस्त सहयोग दरकार तो स्पेशली लोग माने भी अवेयर हे कि बहुत लोग एवं आमको फोन द्वारा सोशल मीडिया माध्यम द्वारा भी जनाऊँ कि भल पदक्षेप अच्छे आम निश्चय कोऑपरेट कर ना आम 15 अगस्त पर ही जाऊँ अगेन मुझे आपन माध्यम रे कि फाइन कलेक्शन करिवार हमारा ऑब्जेक्टिव नाही बट या परे भी जदी आपन देखो तो आज एक दुईटा ट्वीट आसीला प्राइवेट जगह उपरे बहुत आरिया पड़ी छी ऑलरेडी हमें सब लैंड ओनर मानो को चिट्ठी लिखी के जनाई छु कि भाई निज एरिया साफ रखो प्राइवेट प्लॉट रे किए जदी गार्बेज अच्छी आपन आम को जनातु हमारे एक 1500 टका फी अच्छी से मैंने ट्रांसपोर्टेशन कॉस्ट से नहीं कि हमें से एरिया क्लीन करू बट तापर भी जदी लोग मैंने आगो को आसीबे नाही कहीं आरिया जो तहार जो पड़ोसी अच्छंती तांको भी बहुत असुविधा होउची हाँ लोक कंप्लेन करुछंती तो हाँ तो बट निश्चय आम से प्लॉट ओनर उपरे रिस्पॉन्सिबिलिटी फिक्स करिवो कहीं जदि मोर प्लॉट अच्छी मोर दायित्व हैला मु से प्लॉट को पूरा संरक्षित करके क्लीन रखिबे सर किसी पटियार नंदनकानन वार्ड नंबर 2 बस्ती ना होइसल वन वन फुल बस्ती सर एबे भी पानी पानी छाड़ेनी जेति जेति पानी अच्छी ना सेठी जोटी स्टैग्नेटेड वाटर है आम फीडबैक नियुचु और सेठी एबे मोर पाखे 31 जुलाई रे जो बहुत बड़ो जो वर्षा है तार भी आम डिटेल इनफर्मेशन कलेक्ट करीछू तो सेठी परमानेंट सॉल्यूशन पाई भी जाऊँगी और टेम्पररी जो मसा पाई वी आर गोइंग फॉर ऑयल स्प्रे एंड सेठी ऑयल पकाइबार भी काम आम करीछू ना विल टेक अप स्टेप देख पुणी कहले मैडम कि फाइन कलेक्शन इज नॉट आवर ऑब्जेक्टिव आमको टिके समस्त को टिके पॉजिटिव एटीट्यूड नहीं के आगो को जीवा पड़ी शहर को साफ सुंदर रखिबार अच्छी तो बीएमसी को जिते बीएमसी आगो को आसुची लोग माने मध्य आगो को आसीबा कथा तो आमको बुझिबा पड़िया हार्डली इट विल टेक हाफ आवर आधा घंटा अपन के दिन 24 घंटा रो आधा घंटा निजे घर पाई दियंतु मु कहू नहीं कि रोड पाई दियंतु या पब्लिक प्लेसेस पाई दियंतु अपन निज घर साफ करबा पाई आधा घंटा दियंतु हाफ आवर दियंतु आरिया गाड़ी आसला ताको सेग्रीगेटेड आरिया दियंतु निज घर रे पानी अच्छी स्टैग्नेटेड वाटर अच्छी ताको क्लीन करंतु ये दुईटा स्टेप नेले ऑटोमेटिकली अपन का एरिया क्लीन हेबो मसार उपद्रव भी बहुत कम हेबो एबे देखंतु जति कंजर्वेंसी लेन रे आमे ए क्लीन करू छी से एरिया रे फीडबैक मिलु छी कि कंजर्वेंसी लेन रे ट्रांसफॉर्मेशन जोगा जोगु से एरिया रे मसा कमिला तो वी आर टेकिंग स्टेप्स ओवरनाइट रे तो चेंज हेबो नहीं बट डेफिनेटली बीएमसी टीम बीएमसी इज वर्किंग ऑन इट सर